ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଶନିବାର ଦିନ ସକାଳଟା ଭାରି କଷ୍ଟ ଲାଗେ, କାରଣ ସକାଳୁ ସକାଳୁ ପିଲାଙ୍କର ସ୍କୁଲ ଥାଏ। ତାପରେ ବି ଶୀତ ଦିନ ସକାଳ। ଶୀତ ଦିନ ସକାଳରେ ଉଠିକି ପିଲାମାନେ ଯିବା ଭାରି କଷ୍ଟ। ଦେଖୁନାହାନ୍ତି, ମୋ ପୁଅର ଟୋଟାଲ ଇଚ୍ଛା ନାହିଁ। ନିଦ ତ ଛାଡ଼ିନି, ସ୍କୁଲ ଯିବ କେମିତି? ଏଇଠି ଗାଡ଼ି ଆସିକି ଲାଗିଗଲା। ଗାଡ଼ିରେ ତାକୁ ବସେଇ ଦେଲା ପରେ ଗୋଟେ ଟେନସନ୍ ଯିବ। ସକାଳୁ ବି କିଛି ଖାଇବାକୁ ତାର ଇଚ୍ଛା ହେଲା ନାହିଁ। ସେମିତି ବ୍ରସ୍ କରିକି ଗଲା ଭାରି। ପୁଣି ସକାଳୁ ତାର ଟିଫିନ୍ଟା ବି ସେମିତି ଦେବା ଦରକାର, କାରଣ ସକାଳ 6:30ରେ ସେ ଯେତେବେଳେ ଯିବ, ଆସିଲା ବେଳକୁ ତାପରେ 12ଟା 1 ହେଇଯିବ। ଘରକୁ ଗଲେ ପୁଣି କେତେ କାମ। ତାକୁ ଛାଡ଼ି ଦେଇ ମୁଁ ଏକା ଏକା ପଳେଇ ଆସିଲି। ଆସିଲା ପରେ ତ ନିତ୍ୟ କାମ ଆଉ। ବଟଲ ସଫା କର, ସିଏ ଥାଇରଏଡ଼ ଖାଇବ, ଚାହା ଟିକେ କର, ଚାହା ଟିକେ ପିଅ। ତାପରେ ବି ଆଉ ଗୋଟେ କାମ ଥିଲା ମୋର, ବଡ଼ କାମ, ବଡ଼ି କରିବା କାମ। ବଡ଼ିଟା ଗୋଟିଏ ଓଡ଼ିଆମାନଙ୍କର ଭାରି ପ୍ରିୟ ଖାଦ୍ୟ। ଯଦି ବଡ଼ି ଅଛି, ତାହେଲେ ପଖାଳ ବଡ଼ି ପୁରା ଜିନ୍ଦାବାଦ। ମୋ ଘରେ ସମସ୍ତଙ୍କର ବଡ଼ିଟା ଭାରି ପ୍ରିୟ। ସେଇଥିପାଇଁ 2ଟା ବଡ଼ି ପକାଇ ଦେଇଥିଲି। ବିରି 2ଟା ରାତିରୁ ବତୁରେଇ ଦେଇଥିଲି। ତାକୁ ଧୋଇ ଧୁଆକି ରେଡ଼ି କରିବାକୁ ପଡ଼ିବ। ତାକୁ ପୁଣି ଧୁଆ ହେବ, ବଟା ହେବ। ସେଥିରେ ଟିକେ ଅଦା, ଜିରା, ପାନମହୁରି ଆଉ ହେଙ୍ଗୁ ଟିକେ ପକାଇଦେଲି, କାରଣ ମସଲା ଟିକେ ପଡ଼ିଗଲେ ବଡ଼ିଟା ଭାରି ଟେଷ୍ଟ ଲାଗେ। ତା'ର ବାସ୍ନାଟା ଗୋଟେ ବଢ଼ିଆ ଲାଗେ। କିଏ କିଏ ସବୁ ପକାଉଛ ମସଲା କି ଖାଲି ବଡ଼ି କରୁଛ, ମୋତେ ଟିକେ କମେଣ୍ଟରେ ଜଣେଇବ। ଆଉ ବଡ଼ି ଖାଇବାକୁ କାହାକୁ ଭଲ ଲାଗେ, ମୋତେ ଟିକେ ଜଣେଇଦେବ। ଆମ ଘରେ ବଡ଼ିରେ ଟିକେ ମସଲା ପଡ଼େ ତ, ବଡ଼ି ଟିକେ ବାସ୍ନା ହେବା ପାଇଁ। ସେଇଥିପାଇଁ ମୋ ମା କତିରୁ ଶିଖି ଦେଇଥିଲି। ଶାଶୁ ଘରେ ବି ସେଇଆ। ତେଣୁ ମୋର ବଡ଼ି କରିବା ପାଇଁ ତ ଛାଞ୍ଚ ନାହିଁ, ମାନେ ଜାଲି ନାହିଁ। ସେଇଥିପାଇଁ ଗୋଟେ ଲୁଗା ଜରିରେ ତେଲ ଟିକେ ମାରିଦେଇ ସେଇଥିରେ ବଡ଼ି ପକାଇଦେଲି। ଦେଖନ୍ତୁ ତ ମୋ ବଡ଼ି କେମିତି ହେଇଛି। ବଡ଼ି ସବୁ କେଉଁମାନେ କେଉଁମାନେ ଖାଇବାକୁ ଭଲ ପାଅ, ମୋତେ କମେଣ୍ଟ